ଜୀବନର ଅନେକ ସମୟ ବିତି ସାରିଲାଣି। ଆଜି ବି ତମ କଥା ବହୁତ ମନେ ପଡ଼େ। ସତରେ ଅଦିନର ଚାହାଣୀ ସିନା ଭୁଲି ଯାଇ ହବ, ହେଲେ ତମ ଭଲ ପାଇବା, ତମ ସ୍ନେହ ଆଉ ତମ ଶ୍ରଦ୍ଧାକୁ ଜୀବନରେ କେବେ ବି ଭୁଲି ହବନି। ସତରେ ତମେ ମୋ ପାଇଁ ସାଜିଥିଲ ଗୋଟେ ରୂପବତୀ, ଲାବଣ୍ୟବତୀ, କିନ୍ତୁ ଆଜି ସବୁ କିଛି ଭାଙ୍ଗି ଚୁରମାର ହେଇଗଲା। ଆଜି ବି ତମ କଥା ମନେ ପଡ଼େ। ରାତିରେ ଏକାକି ବସି ତମ ପାଇଁ କବିତା ଲେଖେ, ତମ ପାଇଁ ସାୟରୀ ଲେଖେ, ତମ ପାଇଁ ଗଳ୍ପ ଲେଖେ, କାରଣ ସେଇ କବିତା, ସେଇ ଗଳ୍ପରେ କେବଳ ତମର ମୁହଁର ପ୍ରତିଛବି ଉନ୍ମୋଚନ ହୁଏ। ସତରେ ଏ ପ୍ରେମିକଟା ତମ ପାଇଁ ବୋଧହୁଏ ପାଗଳ ହେଇଯାଇଥିଲା। ହଁ, ତମ ପ୍ରତି ଥିବା ଭଲ ପାଇବାକୁ ମୁଁ କେବେ ବୁଝିପାରିନଥିଲି। ତାହା ଥିଲା ମୋ ପାଇଁ ଗୋଟେ ପାଗଳାମି। ଆଜି ବି ମୁଁ ତମକୁ ବହୁତ ମନେ ପକାଏ, ତମ କଥା ବହୁତ ଭାବେ, ଆଉ ତମକୁ ଭାବି ସାରିଲା ପରେ ଯେତିକି ବି ଖୁସି ଲାଗେ ସବୁ ଲୁହ ମାଧ୍ୟମରେ ବାହାର କରିଦିଏ। ସତରେ ମୁଁ ଜାଣିନି ତମକୁ ମୋ କଥା ମନେ ପଡୁଛି କି ନାହିଁ, ଆଉ ଏକଥା ବି ଜାଣିନି ତମେ ମତେ କେବେ ଚାହଁ କି ନ ଚାହଁ, କି ଏକଥା ବି ମୁଁ ଜାଣିନି ତମେ ଆଉ ଥରେ ମୋ ଜୀବନକୁ ଫେରିବା ପାଇଁ ଆଶା ରଖିଛ କି ନାହିଁ। କିନ୍ତୁ ହଁ, ଏ ପାଗଳ ପ୍ରେମିକଟା ତମ ପ୍ରେମରେ ସବୁ ସମୟରେ, ସବୁ ମୁହୂର୍ତ୍ତରେ ତମର ଉପସ୍ଥିତିକୁ କେବଳ ଅନୁଭବ କରିପାରୁଛି, କିନ୍ତୁ କେବେ ହେଲେ ନିଜର ଆଡ଼କୁ ଆକର୍ଷିତ କରିପାରିନି। ତମ ପ୍ରତି ଦେଖିଥିବା ସବୁ ଆଶା, ସବୁ ଆକାଂକ୍ଷା, ସବୁ ଧୂଳିସାତ୍ ହେଇଯିବ ତାହା କେବେ ଭାବିନଥିଲି। ଅଦିନିଆ ଝଡ଼ଟେ ଆସି ମୋ ପ୍ରେମକୁ ଉଡ଼େଇ ନେଇଗଲା। ତଥାପି ଏ ପ୍ରେମିକ ଆଜି ଏକା ବି ବଞ୍ଚିଛି, ଏକା ବଞ୍ଚିବାର ଶିକ୍ଷା ବି ପାଉଛି। ହଁ, ସତରେ ଆଜି ରାତିରେ ବି ତମ କଥା ମନେ ପଡ଼େ, ଏବେ ମନେ ପଡ଼େ, ପ୍ରତି ମୁହୂର୍ତ୍ତରେ ମନେ ପଡ଼େ। ଲାଗେ ସତେ ଯେମିତି ତମେ କେବଳ ମୋ ହୃଦୟରେ ନୁହଁ, ମୋ ଚତୁଃପାର୍ଶ୍ୱରେ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଅଛ। Really, I miss you so